ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆପଣଙ୍କର ଜନ୍ମଜାତକ ନଥାଏ କିପରି ସହଜ ଭାବରେ ଆପଣଙ୍କ ନାମରୁ ରାଶି ଜାଣିପାରିବେ ଆସନ୍ତୁ ଜାଣିବା। ଅଲା ମେଷ ଇବ ବୃଷ କଛ ମିଥୁ ନ ଜାଣିବ, ଡହରେ କର୍କଟ ମଠ ସିଂହ ଜାଣିବ, ପଥ କନ୍ୟା ରତ ତୁଳା ନଜ ବିଛା ଧବଧନୁ ଏଥିରେ ମେଳା, ଯୋଖାରେ ମକର ରାଶି ଗସ କୁମ୍ଭ ଏଥି ମିଶି ଦଚମିନ ଏହିବାରେ ରାଶିଙ୍କ ନାମ। ଆଉ ଥରେ ଆସନ୍ତୁ ଜାଣିବା। ଅଲା ମେଷ ଇବ ବୃଷ କଛ ମିଥୁ ନ ଜାଣିବ, ଡହରେ କର୍କଟ ମଠ ସିଂହ ଜାଣିବ, ପଥ କନ୍ୟା ରଥ ତୁଳା ନଜ ବିଛା ଧବଧନୁ ଏଥିରେ ମେଳା, ଯୋଖାରେ ମକର ରାଶି ଗସ କୁମ୍ଭ ଏଥି ମିଶି ଦଚମିନ ଏହିବାରେ ରାଶିଙ୍କ ନାମ। ଯେଉଁମାନଙ୍କର ନାମର ମୂଳ ଅକ୍ଷର ଅ ଏବଂ ଲ ସେମାନଙ୍କର ମେଷ ରାଶି, ଯେଉଁମାନଙ୍କର ନାମର ମୂଳ ଅକ୍ଷର ଇ ଉ ବ ହେଲେ ସେମାନଙ୍କର ବୃଷ ରାଶି, ସେହିପରି ଡ ହ ମୂଳ ଅକ୍ଷର ଥିଲେ କର୍କଟ ରାଶି, ମ ଟ ଥିଲେ ସିଂହ, ପ ଥ ଥିଲେ କନ୍ୟା, ର ତ ଥିଲେ ତୁଳା, ନ ଜ ଥିଲେ ବିଛା, ଧ ଭ ଥିଲେ ଧନୁ, ଜ ଖ ଥିଲେ ମକର, ଗ ସ ଥିଲେ କୁମ୍ଭ, ଦ ଚ ଥିଲେ ମୀନ ରାଶି ହୁଏ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।